You know, Odisha is among the top contributor in malaria cases. ମଶା ହିଁ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଏହା ଆଶ୍ଚର୍ଯ୍ୟଜନକ ବି ନୁହଁ, କାରଣ ମ୍ୟାଲେରିଆ ଏକ ମାରାତ୍ମକ ରୋଗ ଯାହା ରାଜା, ରାଜ୍ୟ ଏବଂ ସମଗ୍ର ସୈନ୍ୟବାହିନୀକୁ ହରାଇ ଦେଇଛି। ଗତ ବର୍ଷ ତ ଓଡ଼ିଶା ଲିଷ୍ଟର ଟପ୍ରେ ଥିଲା। ଏଥିପାଇଁ ଜଳବାୟୁ ପରିବର୍ତ୍ତନ ହେତୁ ମ୍ୟାଲେରିଆ, ଡେଙ୍ଗୁ ଏବଂ ଅନ୍ୟାନ୍ୟ ରୋଗ ବଢ଼ି ଚାଲିଛି। ୟାର ମୁଖ୍ୟ ତିନୋଟି କାରଣ ରହିଛି। ଅଧିକ ତାପମାତ୍ରାରେ ମାଈ ମଶା ଶୀଘ୍ର ରକ୍ତ ହଜମ କରନ୍ତି ଏବଂ ଅଧିକ ଥର କାମୁଡ଼ନ୍ତି। ସେମିତି ଅଧିକ ଆର୍ଦ୍ରତାରେ ମଶା ଅଧିକ ଦିନ ବଞ୍ଚେ, କାରଣ ସେମାନଙ୍କ ଶରୀର ଶୁଖି ନଥାଏ। ବର୍ଷା ଦିନ ପରେ ପରେ ଜମା ହୋଇଥିବା ପାଣିରେ ଅଣ୍ଡା ଦେବା ସହଜ ହୋଇଯାଇଥାଏ, ଯେମିତି ବନ୍ୟା ପରେ ପାକିସ୍ତାନ ଅବସ୍ଥା, ଅର୍ଥାତ୍ ଅଧିକ ମଶା, ଲମ୍ବା ମଶା ମାସ। ତେବେ ସୁରକ୍ଷିତ ରହିବା ପାଇଁ ଏହି 3Dର ଅନୁସରଣ କରନ୍ତୁ। ଫର୍ଷ୍ଟ ଡି ହେଉଛି ଡ୍ରେସ୍, ଲମ୍ବା ହାତ ଆଉ ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ। ସେକେଣ୍ଡ ଡି ହେଉଛି ଡ୍ରେନ୍, ଜଳ ନିଷ୍କାସନ କରି ମଶାର ପ୍ରଜନନକୁ ରୋକନ୍ତୁ। ଲାଷ୍ଟ ଡି ଡିଫେଣ୍ଡ, ପ୍ରତିରୋଧ, ମଶା ଧୂପ, କୀଟନାଶକ ଔଷଧ ଲଗା ଜାଲି, ଖଟ ଏବଂ ମଶା ପ୍ରତିରୋଧକ ବ୍ୟବହାର କରନ୍ତୁ।